ଆଜି ରାଜଧାନୀ ଭୁବନେଶ୍ୱରରେ ବେଶ୍ ଅସରାଏ ବର୍ଷା ହୋଇଛି। ପ୍ରାୟ ଘଣ୍ଟାକର ବର୍ଷାରେ ସହରର କେତେକ ଅଞ୍ଚଳରେ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଅପରାହ୍ନ 2-3 ଯାଏ ରାଜଧାନୀରେ ପ୍ରବଳ ବର୍ଷା ହେବା ଯୋଗୁଁ ଅନେକ ଅଞ୍ଚଳ ପାଣି ଘେରରେ ରହିଥିଲା। ପ୍ରମୁଖ ରାସ୍ତାରେ 2 ଫୁଟର ପାଣି ଦେଖିବାକୁ ମିଳିଥିଲା, ଫଳରେ ଜୀବନ ବ୍ୟାହତ ହୋଇପଡ଼ିଥିଲା। କାହା ଘରେ ପାଣି ପଶିଲେ ତ କିଏ ଘରୁ ବାହାରକୁ ଆସିବା ମୁସ୍କିଲ ହୋଇପଡ଼ିଥିଲା। ଏପରିକି ଘରୁ ବାହାରି ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ସହରର ଇସ୍କନ ମନ୍ଦିର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଗଙ୍ଗାନଗର, ସୌଭାଗ୍ୟନଗର ଓ ଚନ୍ଦ୍ରଶେଖରପୁର ଅଞ୍ଚଳ କିଛି ସମୟ ଲାଗି ଜଳବନ୍ଦୀ ହୋଇପଡ଼ିଥିଲା। ଏପରିକି ଇସ୍କନ ମନ୍ଦିର ପାଖ ରାସ୍ତାରେ ଅନେକ କାର୍ ଓ ଅଟୋ ବର୍ଷା ଜଳରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା।